ଆମ ଚିଲିକାରେ ଟିକେ ସୌନ୍ଦର୍ଯ୍ୟ ଫୁଡ୍ ବେ ବୋଲି ଗୋଟେ ରେଷ୍ଟୁରାଣ୍ଟ ରଙ୍ଗ ବିରଙ୍ଗର ମୂଷା ଆରେ ବା ବା ମୂଷା ହଉଛି ବିଲ ନାନା ବା ହଉ ବଡିରେ ଚକଡା ହବ ମୁଁ ତ ଗୁଡା କିଛି ଗେଲାରେ କାହିଁକି ତା ବାପା ଘରକୁ ଯାଉନି ଚ୍ୟାନେଲ ଏବେ ହେଲାଣି ସକାଳ 8:54 ଆଜି ପୁରା ଆଉ ଜଲ୍ଦି ଉଠିପାରିଲିନି ଭିଡ଼ିଓଟାକୁ ବି ଏଡ଼ିଟିଂ କରିନି ଆଜି ବି ଲେଟ୍ ହେଇଛି ମୋତେ ଲାଗୁଛି ଭିଡ଼ିଓ ପକେଇଲା ଆସୁ ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଦମାନ ଯେଉଁଟା ନିଦ ହେଉଛି କହିବା ତାନି ଖତରନାକ ନିଦ ପରି ମୁଣ୍ଡେ ପରି ମୋତେ 4-5 ଉଠେଇଲାଣି ମନ ହେଉଛି ଆଉ ଥରେ ଶୋଇପଡ଼ୁଛି ତାକୁ ନିଦ ବାହାଳରେ ତାକୁ ରାତିରେ ମୁଁ ତାକୁ ପାଟି କରିଦେଇ ଚଲା ପାଇଲି ପାତୁଆ ରଖିଦେଇଛନ୍ତି ଆଜି ସନ୍ଡେ କିନ୍ତୁ ତାଙ୍କର ତ ପାତୁଆ ଫେବୃଆରୀ ନା ବାବାଙ୍କର ଫେବୃଆରୀ ହେଲା ପାତୁଆ ତମେ ଯଦି ମାସେ ଯାକ ପାତୁଆ କରି ଦେଉଥିବ ସେ ଖାଉଥିବେ ଆଜି ଯେମିତି ଆମକୁ ମାସେ ଯାକ ଚିକେନ୍ ଦେଲେ ଆମେ ଖାଇବୁ ସେଭଳିଆ ବୁଟୁ ଆସିଛି ହେରି ପ୍ରାୟ 3 ବିରତି ପରେ ସିଏ ଏବେ ଦେଖାଯାଉନାହାନ୍ତି ସିଏ ଟିକେ ବାହାରକୁ ଏବେ ଟିକେ କୁଆଡେ କୁଆଡେ ଇଆଡେ ସିଆଡେ ପଳାଉଛନ୍ତି ଆମେ ଏବେ ଟିକେ ବାହାରୁଛୁ ମାର୍କେଟକୁ କାହିଁକି ସନ୍ଡେ ନା ଟିକେ କ'ଣ କିଣାକିଣି କରିକି ଆଣିବା ଆଉ ଟିକେ ଖିଆପିଆ ଟିକେ କରିବା ଟିକେ ଟିଫିନ୍ ଟିକେ କରିକି ଆସିବା ଆଉ ହଉ ଟାଟା ଆମେ ଯାଇକି ଭାଇ ମିଳିବ ନା ଏମିତିଆ କଥାବାର୍ତ୍ତା ତମେ କଲ ଦେଖିଲାଣି ଭାଇ ମାନେ ଦେଖ ଆମେ ଗୋଟେ ଡେଲି କଷ୍ଟମର ସେ ବୋଧେ ଯାହା ଅଛି ସେତିକି ସେ ଆକ୍ଚୁଆଲି ବରା ଟିକେ ପକେଇବେ ତ ବରା ପକେଇବେ କିଛି ନାହିଁ ନା ଆମର ଟିଫିନ୍ ବରା ଛାଡ଼ିବେ ଏବେ ମୁଁ କହିଲି ହଉ ତମେ ଛାଡ଼ ଆମେ ଟିକେ ଚିଲେଇ ଗୁଡ଼ାକ ଟିକେ ବୁଲିକି ଆସୁଛୁ ଆମେ ଯାଉଛୁ ଚିଲିଆ ଗୁଡ଼ ଟିକେ ବୁଲିବା ଟିକେ ତାପରେ ଆସିଲା ଭିତରେ ହେଇ ଯାଇଥିବ ଖାଇ ଦେଇକି ତାପରେ ଚିକେନ୍ ଫେନ୍ ଟିକେ ନେଇକି କି ମାଛ ଟିକେ ନେଇକି ଯିବା ହାରି ଆଉ ଦେଖନ୍ତୁ ଆମ ଚିଲିକାର ଟିକେ ସୌନ୍ଦର୍ଯ୍ୟ ଦେଖନ୍ତୁ ଅଲଗା ପ୍ରକାର ପୁରା ଅଲଗା ପ୍ରକାର ଏବେ ତ ଖରା ଟାଇମଟା ଟିକେ 10 ହେଲାଣି ତ ନହେଲେ ସନ୍ଧ୍ୟାବେଳେ ଆସିବେ ନହେଲେ ଟିକେ 4-5 ବେଳକୁ ଆସିବେ ବଢ଼ିଆ ଲାଗିବ ଦେଖିବ ମାନେ ଆକ୍ଚୁଆଲି ମସ୍ତ ଲାଗିବ ପୁରା ଜବରଦସ୍ତ ଆମେ ଆକ୍ଚୁଆଲି ଗର୍ବ କରୁଛୁ ଆମେ ବାଲୁଆରେ ଜନ୍ମ ହୋଇଛୁ ବୋଲି ସିରିୟସଲି କହୁଛୁ ଗର୍ବ କରୁଛୁ ଆମେ ବାଲୁଆରେ ଜନ୍ମ ହୋଇଛୁ ବୋଲି କାହିଁକିନା ଆମ ବାଲୁଆରେ ଯେଉଁ ଯେଉଁ ଜିନିଷ ଅଛି ସବୁ ସୁବିଧା ତ ସବୁ ସୁବିଧା ଟ୍ରେନ୍ରେ ସୁବିଧା ବସ୍ରେ ସୁବିଧା ବାଇ ରୋଡ଼୍ରେ ବି ସୁବିଧା ପାଖାପାଖି ସବୁ ଦୁଇପଟକୁ ପାଖାପାଖି ଭୁବନେଶ୍ୱରଠୁ କେତେ 90 ହବ ଯେ ଆଉ ବ୍ରହ୍ମପୁର 70 ହବ ସବୁ ପାଖାପାଖି ପୁରୀ 90 ପାଖାପାଖି ସବୁ ଆଉ ଆମର ଯେଉଁଭଳିଆ ଆମ ସରାଉଣ୍ଡିଂରେ ଯେଉଁଭଳିଆ ଜିନିଷ ସବୁ ଅଛି ବଢ଼ିଆ ବଢ଼ିଆ ଜିନିଷ ଜବରଦସ୍ତ ଜିନିଷ ଅଛି ବୋଲେ ଆପଣଙ୍କୁ କିଛି ମିସ୍ କରିବେନି ଏତେ ମଜା ଲାଗିବ ବୁଲିବା ପାଇଁ ଜବରଦସ୍ତ ଏବେ ଆସନ୍ତୁ ଆମ ଏରିଆକୁ ବୁଲନ୍ତୁ ଟ୍ରାଭେଲ୍ କରନ୍ତୁ ବଢ଼ିଆ ଜାଗା ଆଉ କମେଣ୍ଟରେ ଜଣେଇବେ ଆଉ ଯେଉଁମାନେ ଆସିଛନ୍ତି ଆଉ ଭାଇ ଶୁଭ ସକାଳ ତୋର କ'ଣ ହେଲା ହୋଟେଲ କଥା ଓପନିଂ 8 ହଉ ହେଇଯିବ ଆମର ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲୁଛି ନାଁଟା କ'ଣ ଫୁଡ୍ ବେ ବୋଲି ଗୋଟେ ରେଷ୍ଟୁରାଣ୍ଟ ଖୋଲୁଛି ଆମର କୋଉଠି ନା ହନୁମାନ ମନ୍ଦିର ପାଖରେ ହନୁମାନ ମନ୍ଦିର ପାଖରେ ଯେଉଁମାନେ ବି ଆସୁଛନ୍ତି 8 ଓପନିଂ ହବ ଓପନିଂ ହେଇନି ଆଉ ହଉ ଆମେ ସେଦିନ ଯାଇକି ଏକ୍ସପ୍ଲୋର କରିବା ନି ହଉ ଆମର ଏବେ ବୁଲାବୁଲି ଟିକେ ସରିଲା ବୁଲାବୁଲି କ'ଣ ଏମିତି ଜଷ୍ଟ ଆସିଲୁ ହେରି ସେ ବରାଟା ପକାଉଥିଲେ ବୋଲି ଟିଫିନ୍ଟା ହେଇନଥିଲା ବୋଲି ଯିବା ଖାଇଦେଇକି ଦେଖିବା କୁଆଡ଼େ ବାହାରିବା ବୁଲାବୁଲି କରିବାକୁ
ଆଉ କ'ଣ କରିବା ଆଜି ଆଉ ଯାହା ହେଲେ ବି ଆଉ ଆମର ବରା ତରକାରୀ ଆସିଗଲା କ'ଣ ଖାଇଲି ପୁରୀ ବରା ପୁରୀ ଆଉ ଦୁଇଟା ବରା ମାଛ ଖାଦ୍ୟଟା ନେଇକି ପଳେଇବା ଆଉ ସୁନୀଲ ଭାଇ ମାଛ ଖାଦ୍ୟ ଗୋଟେ ଦେଇଦିଅ ଚିଡ଼ିଆ ନେଲେ ହଁ ନେଲେ ହଁ ହବ ହବନି ଓଡ଼ିଆ ହେଇଛି ନାଇଁ ଭଲ ବୋବୁଛନ୍ତି ଆରେ ଠେକୁଆ ଠେକୁଆଟି ଏଇଟା ମୁଁ ଦେଖିନଥିଲି ଠେକୁଆ ମୂଷା ମୂଷାଟାରେ ଉପର ମୂଷାଟାରେ ରଙ୍ଗ ବିରଙ୍ଗର ମୂଷା ଆରେ ବା ବା ଏ ସୁନ୍ଦର ଲାଗୁଛି ରେ ବଢିଆ ହେଇଛି ଭଲ ଅଛି ଠିକ ଅଛି ରେଟ୍ ଠିକ ଅଛି ସେ ମାଣ୍ଡି ଏଇଟା ହଁ ସେଇଟା ରାଗି ଫ୍ଲୋ ଆଉ ଗୋଟେ ପାମ୍ପଡ଼ ଗୋଟେ ଦେଇଦେଲେ ଯୋଉ ଛୋଟଟା ହଁ ଭାରତର ଦେଇଦେ ଗୋଟେ ଟମାଟୋ କେତେ ଗୁଡ଼ା ଦେବୁ ଲେମ୍ବୁଟା ଭଲ ହେଲା ଆମର ଆଖୁ କ'ଣ ଏଠି ଲେମ୍ବୁ ଆଉ ଟିକେ ମାରିଦିଅ କାହିଁକି ମାଛ ଛୋଟ ପିଲା ଦେଖାଉଛି ନା ଛୋଟ ଗାଡି ବର୍ଷା ପକେଇଲାଣି କାଚିଲା ରେ ବାପା ଆମେ ଭାବୁଥିଲୁ ବୁଟର ମୋର କୁଆଡେ ଯିବୁ ବୋଲି ବୁଲିବାକୁ କୁଆଡେ ଯିବ ବର୍ଷରେ ଏ ଭାଇ ଦେଲା କାଚିଗଲା ଓହ ମାଟିର ଯୋଉ ସ୍ମେଲଟା ସିରିୟସଲି ଯୋଉ ଖରା ହେଇକି ତାପରେ ଯୋଉ ବର୍ଷା ହବ ଯୋଉ ମାଟିର ସ୍ମେଲ ଆଉ ଓଃ ନମ୍ବର ୱାନ୍ ବାସ୍ନା ବାପରେ ବା ମଜା ବାସ୍ନା ଆସିଲା ମତେ ବି ବାସ୍ନାଟା ବଢିଆ ଲାଗେ କୋଉମାନଙ୍କୁ ପସନ୍ଦ ଲାଗେ ମାଟିର ସ୍ମେଲଟା କମେଣ୍ଟ କରିକି ଜଣେଇବେ ଚାଲିଛି ଆମର ଗୋଟେ ଭିଡ଼ିଓ ଏଡ଼ିଟିଂ ଆମେ ସାରିଦେବା ସେ ଭିତରେ ଆଉ ଦେଖିବା ଆଉ ଆଜିର କ'ଣ ପ୍ଲାନ୍ କରୁଛି ଚିକେନ୍ ତ ନେଇକି ଆସିଲି ଯେଉଁ ଦେଖନ୍ତୁ ବର୍ଷାଟା ପୁରା କାଚିଦେଲା ଅଲଗା ପ୍ରକାର ରେଞ୍ଜ ଦେଖନ୍ତୁ ସେତେବେଳେ ତ ଅଳ୍ପ ଅଳ୍ପ ହେଉଥିଲା ଏବେ ପୁରା କିନ୍ତୁ ଅଲଗା ପ୍ରକାର ରେଞ୍ଜରେ କେଉଁ ରେଞ୍ଜରେ ବାପରେ ଖତରନାକ ବର୍ଷା ହେଉଛି ଆମେ ଯଦି କୁଆଡ଼େ ଯାଇଥାନ୍ତୁ ବୁଲିବାକୁ ପୁରା ଧୂଆଁ ହେଇଯାଇଥାନ୍ତୁ ପରି ପୁରା ଭାତଟାକୁ ନରମ କରିଦେଇଛି ସେଥିପାଇଁ କାନ୍ଦୁଛି ପୁରା ଭାତଟା ଆମର ନାହିଁ ବୋଲେ ଯାଉ ଯୋଉ କହନ୍ତିନି ଯୋଉ ଲିଟରାଲି ଯୋଉଟା ଯାଉ କୁହାଯାଏ ଆକ୍ଚୁଆଲି ଖାଇଛନ୍ତି ନା ନାହିଁ ତାଠୁ ଖରାପ ହେଇଯାଇଛି ଆଉ ଭାତ ବସେଇ ଦେଇକି ଆସିକି ଝିଅକୁ ଖୁଆଉଥିଲା ସେ ଗଲା ସେଠି ନା ପଟି କରିଦେଲା ଝିଅ ପୁରା ଗଲା ସେ ତା କାମ କଲା ସୁ ଇଏ ଏହା କାମ କରିଦେଇଛି ଆଉ ପୁରା ଆଗେ ନଷ୍ଟ ହବ ନା ନାହିଁ ଆଉ ସେ ଭାତ କାନ୍ଦୁଛି ସେଇଥିପାଇଁ କଣ କରିବି ମୁଁ କହିଲି ପକଳା ହାତ କରିଦେବି ଖାଇଦେବା ପକଳା ହାତ ପଛରେ କାହିଁକିନା ଆପଣ ରାନ୍ଧିବାକୁ ପଡ଼ିବ ଆଉ ଥରେ ପୁଣି ତାକୁ ପରିଶ୍ରମ ଟିକେ ଅଧିକା ହେଇଯିବ ଆଉ ବର୍ଷା ମାନେ ଅଲଗା ରେଞ୍ଜରେ କାଚିଥା ହେ ଖରା ଖରା ଟିକେ ଟିକେ ଆସିଲାଣି ଆଉ ଖରା ହେଉଛି ବର୍ଷା ହେଉଛି ବିଲ ନନା ବାହା ହେଉଛି ଆଉ ସେଇଭଳିଆ ଅବସ୍ଥା ଆଉ କ'ଣ କରିବା ବିଲ ନନାର ଆଜି ବାହାଘର ଖରା ବର୍ଷା ଟିକେ ହବ ମିଶାମିଶି ହେଇକି ଆଉ ଆପଣମାନେ ପିଲାମାନେ ଗୀତଟା ବି ଶୁଣିଥିବେ ମୁଁ ଆମେ ତ ସବୁବେଳେ କହୁ କି ଆଜି ଦିନ ଯାକ ବୋଧେ ଏମିତି ହବ ଲାଗୁଛି ଆଉ ଦେଖ ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲା ଉତ୍ତର ଆଜି ବିଲ ନନାର ବାହାଘର ହେଉଛି ଆଉ ଆଜି କୁଆଡ଼େ ଯାଇଥାନ୍ତୁ ଭାଇ ମରିଯାଇଥାନ୍ତୁ ଆଜି ଯାଇଥାନ୍ତୁ ପୁରା ଓଦା ହେଇକି ପୁରା ଖତରନାକ ବ୍ଲକଟା ଯୋଉଟା ହେଇଥାନ୍ତା ପୁଣି ଆଉ ଥରେ ଗୋଟେ ବର୍ଷା ଷ୍ଟାର୍ଟ ହେଇଗଲା ଛାଡ଼ୁଛି ବର୍ଷା ହେଉଛି ଛାଡ଼ୁଛି ବର୍ଷା ହେଉଛି ଏମିତି ଚାଲିଛି ଆଉ ମେଘ ପୁରା ଘୋଡ଼େଇକି ରଖିଛି ଧନୁ କ'ଣ ଚାଲିଛି ସାଉଣ୍ଡ ସାଉଣ୍ଡ କରେ ନମ୍ବର ନ
ସିଏ ନାଇଁ ଯୋଉ ପାଣି ନାଇଁ ଭିଡ଼ୁଛି କିନ୍ତୁ ଭିଡ଼ୁଛି କଣ ସଣ୍ଡେର ଖାଇବା ହେଉଛି ଆମର ଦେଖ ଆଜିର ଦ୍ୱିପହର ଖାଇବା ଭାତ ପିଆଜ ତା ସହିତ ଅଛି ଆମର ଟେଷ୍ଟି ଟେଷ୍ଟି ଗଲା ଚିକେନ ତା ସହିତ ଅଛି ପାତୁଆ ତରକାରୀ ତା ସହିତ ଅଛି ପାମ୍ପଡ଼ ଆଉ ପାମ୍ପଡ଼ ରୋଲ କଷ ଦେଖାଯାଉଛି ଦେଖାଯାଉ କ'ଣ ହେଉଛି ଆଉ ପରି ମ୍ୟାଡ଼ାମ ଆମର ଚେରି ମ୍ୟାଡ଼ାମ ଧରିକି ଖାଇବେ କାହିଁକିନା ଚେରି ମ୍ୟାଡ଼ାମ ଶୋଇନାହାନ୍ତି ସେ କାମ ମୁଚି କରୁଛନ୍ତି ବସିକି ହଉ ଷ୍ଟାର୍ଟ କରିବା ଖାଇବା ଆଉ କେମିତି ହେଇଛି ଦେଖିବା ଆଗେ ଟିକେ ତ ଆମେ ଜାଣିଥିବୁ ନ ବୋଇଲେ ଆମର ହେବନି ଓକେ ତା ସହିତ ଖଣ୍ଡେ ଆଳୁ ପଡ଼ିବ ନ ଆଳୁ ପଡ଼ିଲେ କ'ଣ ମଜା ଅଛି ଆଳୁ ପଡ଼ିକିରି ଚକଟା ହେବ ଓହୋ କ'ଣ ଦେଖାଯାଉଛି ତାପରେ ଖାଇବାଟା ଷ୍ଟାର୍ଟ କରିବା ଚିକେନ ଦୋକାନ ନାହିଁ ଖାଲି ଜୁସ୍ ଖାଇଦେବ ଜୁସ୍ ଆଳୁ ଚିକେନ ଆଣିଦେବ 250 ଜୁସ୍ ଆଳୁ କରିଦେବ ଚିକେନ ବେଶୀ ଆଣିବ ପାତୁଆ ପଚାରୁଛି ଚିକେନ ଏବେ ହେଲାଣି ଟାଇମ୍ ସନ୍ଧ୍ୟା ପାଖାପାଖି 4:47 ଆଉ ମୁଁ ଏବେ ଯାଉଛି ଟିକେ ମାର୍କେଟକୁ ଫଳ ଆଣିବା ପାଇଁ କାହିଁକିନା ପରି ଏବେ ଯିବ ତାଙ୍କ ଗାଁକୁ ତାଙ୍କ ବାପାଙ୍କୁ ଦେଖିବାକୁ ଟିକେ ଯିବ କାହିଁକିନା ବାପାଙ୍କର ଟିକେ ଅପରେସନ୍ ଗୋଟେ ହେଇଥିଲା ତ ଦେଖା କରିବାକୁ ଯିବ ସେ ମୁଁ ଯେଉଁ ଧରିକି ରହିବି ଆଉ ସେମାନେ ଯାଇକି ବାବାଙ୍କର ତାହେଲେ ଯାଇକି ଆସିବି ଆଉ ଯାଇ ଟିକେ ଫଳ ଟିକେ ନେଇକି ଆସିବି ଚେରି ତ ଯିବନି ଚେରି ମୋ ଭାଇ ରହିବ ମୁଁ ଯିବେ ଆଉ ବାବାଙ୍କର ପରିର ହଉ ଟା ଟା ଚେରି ଆମେ ଯାଇକି ଉପରେ ମସ୍ତି କରିବା ହେଲା ପାଟି କିନ୍ତୁ ଯିବ ମୋର ଓକେ ବସିକି ଘରେ ପହଞ୍ଚି ଗଲେଣି ବାରିପଟେ ଆସିକି ଠିଆ ହେଇଛି ଘର ପୁରା ଅନ୍ଧାର ଦେଖନ୍ତୁ କରେଣ୍ଟ ନାହିଁ ଆକ୍ଚୁଆଲି ସେଥିପାଇଁ ଘର ପୁରା ଅନ୍ଧାର ହେଇଯାଇଛି ସେଥିପାଇଁ ବାରିପଟକୁ ଆସିଲି ଗରମ ହେଉଛି ପ୍ରବଳ ଭିତରେ ବସିଥିଲି ଏଇନେ ମାଇଁ ଆସିଥିଲେ ଆଈ ବସିଥିଲା କଥା ହେଉଥିଲି ପଳାଇଗଲେ ଯେହେତୁ ଅନ୍ଧାର ଥିଲା କିଛି ଭିଡ଼ିଓ କରିପାରିଲିନି ମୁଁ ବାରିପଟକୁ ଟିକେ ପଳାଇ ଆସିଛି ଆଉ ଝିଅ ଆମର ଘରେ ଅଛି ବାବାଙ୍କର ଟିକେ ଜ୍ୱର ହେଇଯାଇଛି ଆକ୍ଚୁଆଲି ଗୋଟେ ଅପରେସନ୍ ହେଇଥିଲା ବାବାଙ୍କର 10-15 ହେଇଗଲାଣି ମୁଁ ବାହାରୁଛି ଆସିବା ପାଇଁ ଆସିପାରୁନି ମଝିରେ ବାବାଙ୍କ ଦେହ ଖରାପ ହେଲା ଜାଣିଥିଲେ ତାପରେ ମୋ ଦେହ ଖରାପ ହେଲା ପୁଣି ଝିଅ ଦେହ ଖରାପ ହେଲା ଏମିତି ହେଇ ଆସିପାରୁନଥିଲି ଫାଇନାଲି ଆଜି ଆସିଲି ଦେଖା କରିବାକୁ ହେଲେ ପୁଣି ଥରେ ବାବାଙ୍କର ଟିକେ ଜ୍ୱର ହେଇଯାଇଛି ଶୋଇଛନ୍ତି ବାବା କଥା ହେଉଛନ୍ତି ବାପାଙ୍କ ସହିତ ମୋ ଆଈ ଆସିଲା ଆଲୋ ଆଈ ନାଇଁ ମୋ ଝିଅ ନାଇଁ ମୁଁ ଭିଡ଼ିଓ କରୁଛି ମୋ ଆଈ ଆ ପାଖରେ ଆମେ ପିଲାଦିନ ଅଛୁ ଆମ ଗାଁରେ ହିଁ ମାମୁଁ ଘର ମୋ ଆଈ ଆଈ ଆସିଥିଲା ଏଠି ପାଖରେ ମାମୁଁ ଘର କେତେବେଳେ ଆଉ କେତେବେଳେ ଆସିଲେ ସିଓର ଦେଖେଇବି ଆଜି ତ ତରତରରେ ଅଛି ଝିଅକୁ ଯେଉଁଦିନ ନେଇକି ଆସିବି ଫୁଲ୍ ଘର ଆମର କ'ଣ କେମିତି ସବୁ ଦେଖେଇବି ମାମୁଁ ଘର ବି ଦେଖେଇବି ଆଉ କ'ଣ କହିବୁ ଆଈ ମୋତେ କାଲୁଣି ହେଲାଣି ମୋ ସବୁଠି କ'ଣ କହିଲୁ ଖାଇଛୁ ଟି
ହଁ ସକାଳେ ଖାଇଥିଲି। କ'ଣ ଖାଇଥିଲୁ? ଏଇ ଭାତ ଆଳୁ କଲରା ବାହାରିଥିଲା, ଶାଗ ବାହାରିଥିଲା। ମାଇ ଟିକେ ଇମୋସନାଲ ହେଇଗଲା, କାନ୍ଦୁଛି ଟିକେ। ପିଲାଦିନୁ ରଖିଥିଲା ତ ଆମକୁ। ନାତି ପାଖେ ପିଲା ରହିଯିବ? ହଁ ରଖିଦେଉଛନ୍ତି, ସେ ଖାଇଦେଲେ ରହିଯିବ, ଆଉ କିଛି ଅସୁବିଧା ନାହିଁ। ଖୁଆଇ ଦେଇକି ଆସିବୁ। ପଚାରୁଛି ଝିଅକୁ କାହିଁ ଆଣିଲୁନି, ତାକୁ ଜ୍ୱର ହେଉଛି, ବର୍ଷା ଟୋପାଏ ଟୋପାଏ ବି ପଡୁଥିଲା, ପବନରେ ତାକୁ ଆଣିବାକୁ ବି ହବନି। ବହୁତ ଦିନ ହେଲାଣି, ଝିଅ ବି କହୁଛି କାଲିକି ପରଦିନ ବାବା ପଳେଇଯିବ, ମୁଁ କହିଲି ଦେଖା ହେଇପାରିବିନି ବୋଲି। ସେଥିପାଇଁ ବାଧ୍ୟ ଆଜି ସନ୍ଡେ ଯେହେତୁ ସେ ଅଛନ୍ତି, ଝିଅକୁ ରଖିଲେ ମୁଁ ଆସିଲି ବାବାଙ୍କ ସାଙ୍ଗରେ। ଇଏ ମୋ ଦିଦିର ସନ୍ଡେ ଝିଅ, ଦିଦି କହିଲେ ବିଟୁଟା ଲୋ, ଇଏ ମୋ ଝିଆରୀ ବିଟୁ ଗୁଲୁ ଗୁଲୁ ଟା, ମୋ ଦିଦି ବଡ଼ ଦିଦି ଝିଅ। ତୋ ନା କଣ କହିଦେଲ? ମୀରା। ମୀରା, ମୁଁ ତ ଗୁଡା କହୁଛି ଗେଲାରେ ବେଟୁ। ଆଉ ତାର ସାନ ଭଉଣୀ ଆସିଲେ, ସେଇଠି ଆମ ଝିଅ ଅଛି, ଆସିବାକୁ ଟିକେ ଲାଜ କରୁଛି କ୍ୟାମେରା ଆଗକୁ। ମୋ ଭଉଣୀ ସାନ ଭଉଣୀ ଆଇଲୁ ଝିଅ, ଆସୁନୁ ଟିକେ କଖେଇବି, ଦେଲ ଟିକେ ମତେ କାଖକୁ ଦେଲ, ସେ ଆସୁନି। ସେ କହୁଛି କାହିଁ ଭିଡ଼ିଓ କରୁଛୁ, ପଳେଇଲା ହେଠି ଲାଜରେ ଦଉ ଟିକେ। ଆଇଲୁ ବାହାରି କହିଲୁ ମାଉଁ ଟିକେ ଡାକିଦେଲୁ, ମାଉଁ ଡାକିଦେ, ଡାକିଦେଲୁ ଜୋରି ଟିକେ ଡାକିଦେ ଜୋରି। ଆଉ କଣ ମାମା ଡାକୁଛୁ, କଥା ହେଲୁ ଟିକେ ନା, କଣ କଥା ଶିଖିଛୁ? ତୋ ବାବା, ମାମା, ଦାଦୁ, ମା, କେତେ କଥା ଶିଖି ଯାଇଥିଲୁ? ଏକ ଦୁଇ ଡାକିଦେଲୁ, ଏକ ଦୁଇ ଦୁଇ ଚାରି, ଏକ ତିନି ପାଞ୍ଚ ଆଠ ନଅ ଦଶ ବୁଲୁ। କେତେ କଥା କହୁଛୁ କହୁଛୁ, କିଏ ସେ, ଇଏ କିଏ ଯିଏ ଭିଡ଼ିଓ କରୁଛି, ସେ କିଏ ଶୁନି କହୁନୁ କନା, ଆମେ ଜୋରେ ଟିକେ କହିଦଉନୁ, ସବୁ ଶୁଣିବେ, କହ। ଆମର ଏଇଟା ଚୁଲି ମୂଳ କରେଣ୍ଟ ଆସିଲା ହାରି, ଫାଇନାଲି ସେଟା ମାମୁଁ ଝେଲା ଜଗରି ଦୌଡି ପଡିଲାଣି, ଆସିବାକୁ ମନା କରୁଛି। ଖଟ ଫଟ ପଡ଼ିଛି, ଟିକେ କଭର ହେଇଯାଇଛି ଖଟଟା। ଆଉ ଆମ ଝିଅ ନବ ଶାଶୁ ଘର ବୋଲି, ଆଉ ଗୋଟେ ଠାକୁର ରହୁଛନ୍ତି, ଆଉ ଦେଖେଇ ପାରିବିନି ଫୁଲ ଘର, ଅନ୍ଧାର ବନ୍ଧାର। ମୋ ସାମ୍ନାରେ ଭିଡ଼ିଓ କରିବାକୁ ମୋତେ ଭୟ ଲାଗୁଛି, ସେଥିପାଇଁ ମୁଁ ଯାଉନି, ତଥାପି ମୁଁ ଟିକେ ଯାଉଛି ଦେଖେଇଦେବି। ଏଇଟା ଆମର ରୋଷେଇ ଘର, ସବୁ ଏମିତି ଆଉ ବାପା ଆମର ଭିଣେଇ ଆସିଗଲେ। ଇଏ ହେଲେ କୁଲୁ ଆମ ପଡ଼ିଶା ଘର, ସେ କୁକୁର ଘୁଛା ହେଇଯାଇଛି ତ ଠିଆ ହେଇଛି ବାହାରିଲି। ଇଏ ଆସିଛି ତା ଭଉଣୀ ତା ପାଇଁ ବାଲ୍ଟି ନବାକୁ। ତୁ ଏଡ଼େ ବଡ଼ ପିଲା କେମିତି ହେଲୁ କହିଲୁ, ଏଡ଼େ ବଡ଼ ପିଲା କେମିତି ହେଲୁ, କଣ ଖାଇକି ହେଇଛୁ କହିଲୁ, କହୁଥିଲୁ ଏଇନେ କହିଲୁ କଙ୍କଡ଼ା ଆଣି ବାତ ଖାଇକି ସେ ବଡ଼ ପିଲା ହେଇଯାଇଛି। ମୁଁ ତାକୁ ଦେଖିଥିଲି ଏଠିକି ଚୁଇଣ୍ଟ ହେଇଥିଲା, ଗୋଟେ ବଡ଼ ହେଇଗଲାଣି। ଇଏ ପଡ଼ିଶା ଘର ମା ହେବେ, ଭଲ ଛେଡ଼ି ବାପା ଟିକେ ମେଡିକାଲ ଗଲେ, ଜ୍ୱର ହଉଛି ତ ତାଙ୍କର, ମେଡିକାଲ ଗଲେ। ଘରକୁ ଆସିଲି, ଝିଅ ଶୋଇ ପଡ଼ିଛି। ଘରେ ଆସିକି ପହଞ୍ଚିଗଲି, ଝିଅକୁ ଶୁଆଇ ଦେଇଛନ୍ତି, ସ୍ୱାମୀ ବସିକି ସିରିଜ ଦେଖା ଚାଲିଛି। ଗାଁରୁ ତ ପଳେଇ ଆସିଲି, ବାବା ମେଡିକାଲ ଗଲେ, ମୁଁ ଆସିଲି ହେରି। ଆଉ ମେଡିକାଲ ଗଲେ ତ ବାବାଙ୍କର ଜ୍ୱର ହେଇଯାଇଥିଲା, ଜ୍ୱର ହେଇଯାଇଛି ସକାଳୁ ଯେ, ସେ ମେଡିସିନ ଖାଉଛନ୍ତି କ'ଣ ବନ୍ଦ ହଉନି, ସେଥିପାଇଁ ଜେଜେଜି ଆସିକି ଧରିକି ଗଲେ ତାଙ୍କୁ, ପଳେଇ ଆସିଲେ।
ତାଙ୍କ ଘର ଦୁଆର ପଡି ଯାଇଥିଲା ତାପରେ ଏଟା ସନ୍ଧ୍ୟା ବି ଆସିଲାଣି ଯିବାକୁ ବାହାରିଥିଲି ଆଉ ଯାଇପାରିଲିନି ପରେ ନାଇଁ ସେ ସାଇଡ୍ରେ ଯାଇକି ଆଉ ଦିଟା ଘର ଛାଡିକି ରହୁଛନ୍ତି ତ ସେ ଘର ବିକ୍ରି ହେଇଗଲା ନା ଦାଦାଙ୍କ ଘରେ ଯୋଉ ରହୁଥିଲେ ତା ମାମାଙ୍କୁ ମୁଁ ଦେଖିଲି କଥା ହେବି ବୋଲି ଜଷ୍ଟ ବାହାରିଲା ସେ ଘର ଭିତରୁ ପଳେଇଲେ ତାପରେ ତାଇକୁ ଦେଖିଲି ସାଇନିଂ ଆଇକୁ ପଚାରିଲି ଘରେ ଅଛି ନା ହଁ ଘରେ ଥିବ ତାପରେ ମୁଁ ଇଆଡେ ପଳେଇ ଆସିଲି କଥାବାର୍ତ୍ତା ହେଇ ଯିବି ବାହାରିଲା ଆସକୁ ଟାଇମ ହେଇଗଲାଣି ଝିଅ କାଳେ କାନ୍ଦୁଥିବ ସେଥିପାଇଁ ତପ୍ତରେ ଆସିଥିବେ ଯୋଉଦିନ ଝିଅକୁ ନେଇକି ଯିବି ସେଇଦିନ ଟିକେ ନାକୁ ସବୁ କମ୍ପ୍ଲିଟ୍ ଦେଖେଇବେ ଆଜି ବି ଯାହା ହେଲେ ବି ଏମିତି ଟିକେ ଟିକେ ଦେଖିଛନ୍ତି ମାମୁଁ ଘର କେହି ଦେଖିନାହାନ୍ତି ମୋର ମାମୁଁ ଘର ସେଇ ଗାଁରେ ଆଇକୁ ଦେଖିଲେ ଖାଲି ଯାହା ମାଇଁ ହେରିକା କେହି ଦେଖିନାହାନ୍ତି ତ ଗଲେ ନେକ୍ସଟ ଟାଇମ୍ ଦେଖିବେ ଆଉ ଯେଉଁମାନେ ବି ପଚାରୁଥିଲେ କି ପରି କାହିଁକି ତା ବାପା ଘରକୁ ଯାଉନି ଆଜି ଯାଇକି ଆସିଲେ ଯାଉନି କଣ ଏମିତି ଆଉ ଇଆଡେ ତ ଘରେ କିଏ ନାହାନ୍ତି ଛୋଟ ଛୁଆକୁ ଧରି କୁଆଡେ ଠିକ ଅଛି ଆଉ ଟିକେ ପରେ ଦେଖାଯାଉଛି ମାର୍କେଟ ଟିକେ ଯିବା କାହିଁକିନା ଆଜି ତ ପ୍ଲାନିଂ ଥିଲା ମୋର ବାହାରକୁ ଯାଇକି ବୁଲାବୁଲି କରିବ କିଛି କରିହେଲାନି ଗଲା ବର୍ଷା ଯୋଉ ସବୁ ବେକାର ହେଲା ହଉ ଦେଖିବା ମୁଁ ତ ବୋଧେ ବି ଯାଇପାରିନଥାନ୍ତି ଯଦି ବର୍ଷା ଥାଇଥାନ୍ତି ବାହାରୁ ବାହାରୁ ଜଷ୍ଟ କିନ୍ତୁ ବର୍ଷା ହେଲା ଟିକେ ଟିକେ ଭାବିଲି ହବ ଯଦି ପୁଣି ଥରେ ରାସ୍ତାରୁ ଫେରିକି ଆସିବି ମାନେ କଣ୍ଟିନ୍ୟୁ 15-20 ଦିନ ହେଲା ମୁଁ ବାହାରୁଛି କେବଳ ଯିବାକୁ ଯାଇପାରୁନି ପ୍ରୋବ୍ଲେମ୍ ହଉଛି ଏବେ ଟାଇମ୍ ହେଲାଣି ରାତି 9:10 ଆମେ ଆସିଥିଲୁ ମାର୍କେଟକୁ ଏବେ ରିଟର୍ନ କରୁଛୁ ଘରକୁ ଏବେ ବ୍ରିଜ୍ ଉପରେ ଟିକେ ଠିଆ ହେଇକି କଥା ହେଉଛୁ ଗପୁଛୁ ଟିକେ ଏବେ ବାହାରିବୁ ଯିବୁ ହେରି ଘରଠିକି ଘରଠୁ ପଳେଇବୁ ସେଇଠି ଟିକେ ଗପା ବି କରି ପୁଣି ଯାହାର ଘରୁ ଖାଇଦେଇକି ଶୋଇପଡ଼ିବା ସନ୍ଡେ ଆଜି କିଛି ବୁଲାବୁଲି ଆମର ହେଇପାରିଲାନି ବର୍ଷା ଯୋଗୁଁ ଆପଣମାନେ ଜାଣିଥିବେ ଆଉ ଏମିତି ଆଉ ହଉ ଚାଲ ଯିବା ଆଉ ଘରେ ଦେଖାଯାଉଛୁ ସବୁ ସରିଲା ପଡ଼ିଲେ ଏର ତ କ'ଣ ଥିଲା ରୁଟିନ୍ ସବୁ ଦେଖିଲେ ଆପଣମାନେ ଯାହା ସବୁ ହେଲା ନ ହେଲା ଆଜି ଯାଇଥିଲି ଗାଁକୁ ଆମର ଆଉ ଏ ଦୁଇ ଜଣ ତ ଶୋଇଗଲେଣି ପ୍ରାୟତଃ ପାଖାପାଖି ରାତି 12:30 ହେଲାଣି 8:30 ହେଇଗଲାଣି ତ ଦୁଇ ଜଣ ଯାକ ଶୋଇଯାଇଛନ୍ତି ପାପା ବେଟି ମୁଁ ଯିବି ଫ୍ରେଶ୍ ହେଇକି ଆସିବି ତାପରେ ଶୋଇଯିବି ଯିବା ପୂର୍ବରୁ ବ୍ଲଗ୍କୁ ଏଣ୍ଡ କରିବା ହେଲେ ଆଜିର ବ୍ଲଗ୍କୁ ଏଇଠି ରଖୁଛି ଯଦି ବ୍ଲଗ୍ ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିବେ ସେୟାର କରିବେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଯାହାଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ପାଇପାରିବେ ତାହେଲେ ଆଜିର ବ୍ଲଗ୍ ଏଇଠି ରଖୁଛି ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ